ପାରାଦୀପ କପିଳ ଜୋରରେ ମାଛ ମଡ଼କ। ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଜୋରରେ ପାଣି ଅତ୍ୟଧିକ ଦୂଷିତ ଯୋଗୁଁ କିମ୍ବା କେହି ଏଥିରେ ବିଷ ପ୍ରୟୋଗ କରିଥିବା ଅନୁମାନ କରାଯାଉଛି। ଜଗନ୍ନାଥ ମାଉସୀମା ମନ୍ଦିର ନିକଟରୁ ସ୍ମୃତି ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଥିବା ଏହି ଜୋରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ଏଇ ମାଉସୀମା ମନ୍ଦିର ଛକଠୁ ସ୍ମୃତି ଉଦ୍ୟାନ ଦେଇକରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆଜି ହଜାର ହଜାର ପରିମାଣର ମାଛ ଆଜି ସେ ଜାଗାରେ ମରିକିରି ପଡ଼ିଛନ୍ତି। ତେଣୁକରି ଆମେ ଯାହା ସନ୍ଦେହ କରୁଛୁ, ସେଠିକି ତ କୌଣସି କମ୍ପାନୀର ବର୍ଜ୍ୟବସ୍ତୁ ପାଣି ଆସି ମିଶି ନଥିବ। ଏହା ନିଶ୍ଚିନ୍ତ ଭାବରେ କୌଣସି ଅସାଧୁ କଳା ବେପାରୀ, ଯେଉଁମାନେ କି ମାଛ ମାଫିଆ ମାନେ, ସେମାନେ ତା ଭିତରେ କୌଣସି ରାସାୟନିକ ଜିନିଷ ଛାଡ଼ିଥାନ୍ତୁ, ନଚେତ୍ ସେ ପାଣି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଯାଇଥାଏ। ଖବର ପାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଛ ଓ ଜଳର ନମୁନା ସଂଗ୍ରହ କରିଛନ୍ତି। ଏଗୁଡ଼ିକ ଲ୍ୟାବ୍ରେ ପରୀକ୍ଷା କରିବା ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସମୟରେ ଏହା ଜଳଜୀବମାନଙ୍କୁ ପ୍ରଭାବିତ କରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି କରୁଛି। ତୁରନ୍ତ ଏହାର ନମୁନା ପରୀକ୍ଷା କରି ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।